ଜାଣିଛୁ ପୁଅ କାଲି ଜୁଆଇ ତାକୁ ବାଡେଇଛନ୍ତି। କଣ ହେଲା ତ ସେ ମାରିଛି? ନାଇଁ ଭାଇ ସେ ମାରି ନାହାନ୍ତି, ମାରିବା ପାଇଁ ହାତ ଉଠେଇଥିଲେ। କଣ ହେଲା ତ ସେ ମାରି ନାହାନ୍ତି? ଆଉ ଏ ଟିକେ କଥା ତୁ ଘର ଛାଡି ପଳେଇ ଆସିବୁ। ଶୁଣ ଝିଅ, ତୋ ଭାଇ ତୋ ସହିତ ସବୁବେଳେ ଅଛି, ନିଜକୁ କେବେ ଏକା ଭାବିବୁନି। ଆଉ ତୁ ତ ଜାଣିଛୁ ମା କେମିତିକା। ଗୋଟେ କଥା କହୁଛି ଭାଇ ହିସାବରେ ମନେ ରଖ, ବାପ ଘର କଥା କେବେ ଶାଶୁ ଘରେ କହିବୁନି, ଆଉ ଶାଶୁ ଘର କଥା କେବେ ବାପ ଘରେ କହିବୁନି, ନହେଲେ ଘର ଭାଙ୍ଗିବାଟା ସୁନିଶ୍ଚିତ। ଆଉ ତୁ ଦେଖ ମୁଁ କଣ କରୁଛି, ବସ। ମାମା, ସିଲିର ଏଇ ପରିସ୍ଥିତି ଦେଖି ମୋ ମନକୁ ଗୋଟେ କଥା ହଉଛି, କହିବି? କଣ କହୁଛୁ କହୁନୁ? ଏ ଦୁନିଆରେ ଯେତେ ସବୁ ଶାଶୁ ନାହାନ୍ତି ସମସ୍ତେ ଖରାପ, କିନ୍ତୁ ମୋ ମା ଏକ ନମ୍ବର, ସବୁଠି ଭଲ। ମା, ମୁଁ ଏଥିରେ ଗୋଟେ କଥା ବୁଝିପାରିଲି, ମା ପର୍ଯ୍ୟନ୍ତ କଥାଟା ଠିକ ଅଛି, ହେଲେ ମା ରୁ ଶାଶୁକୁ ପ୍ରମୋସନ ହେଇଯାଏ ଲୋକ କାହିଁ ଖରାପ ହେଇଯାନ୍ତି? ମା, ମୁଁ ତ ଦିନେ ବାହା ହେବି, ତୁ ବି ଶାଶୁ ହବୁ, ତାମାନେ କଣ ତୁ ବି ମା ଖରାପ ହେଇଯିବୁ? ନା ମ, ଆପେ କଣ ଗୋଟେ କରିବାକୁ ପଡିବ। କଣ କରିବି ଆଇଡିଆ। ମୁଁ ଭାବୁଛି ମା, ମୋ ପାଇଁ ଘର ଭଡା ଦେଖିଦେବି ଏଠୁ। କାହିଁ ଘର ଭଡା ନବୁ? ମୋର କଣ ଘର ଦୁଆର ନାଇଁ, ଏଡେ ବଡ ଘର। ଏଇ ତମକୁ ଶୁଭୁଛି କି ନାଇଁ, ନା ତମ କାନ ଫୁଟି ଗଲାଣି? ଆରେ ମା, କଥାଟା ସେଇଆ ନୁହଁ, ଦେଖୁନୁ ଆମ ସିଲି ସୁଧା ଆଜି କଣ ହେଲା, ସେ ପରିବାର ସହ ଏକାଠି ରହୁଥିଲା ବୋଲି ଆଜି ତାର ଏଇ ପ୍ରୋବ୍ଲେମ। ମୁଁ ମା ଡିସାଇଡ କରିଦେଇଛି, ମୋ ସ୍ତ୍ରୀ କି ଏକାଠି ଘରେ ରଖିବାର ନାହିଁ, କି ଏତେ ପ୍ରୋବ୍ଲେମ ହବାର ନାହିଁ, କି ଲୋକ ହସା ହବାର ନାହିଁ। ମା ମୋର ଶୁଣ, ମୁଁ ଚାହେଁ ବାପାଙ୍କର ତ ସଦାବେଳେ ଖୁସି ହେବେ। ତୁ ଦେଖୁନୁ ଆମ ସିଲି ତା ବାପା ଘରୁ ଗୋଡ କାଢିକି ପଳେଇଲା, ତ କୋଉ ଭଳିଆ ସବୁ ଶିକ୍ଷା ଦଉଛୁ? ହେଲେ ମୋ ସ୍ତ୍ରୀ ଯେତେବେଳେ ତା ବାପା ଘରୁ ଚାଲିଯିବ, ତା ବୋଉ କଣ ଶିକ୍ଷା ଦେବ ତୁ ତ ଜାଣିଛୁ। ଶୁଣ ମା, ମୋର କାଦୁଅରେ ଗୋଡ ପଶେଇବାର ନାହିଁ, ଗୋଡ ଧୋଇବାର ନାହିଁ, ମୋର ଘର ଭଡା ବେଷ୍ଟ। କିଛି ବୁଝିଲି ତ ମା, ଯେତେବେଳେ କଥାଟା ନିଜ ଉପରକୁ ଆସେ ନା, ସମସ୍ତେ ଦୂରେଇ ଯାଆନ୍ତି। ଶୁଣ ମା, ଏଇ ଦୁନିଆରେ ଯଦି ତୋର କି ନିଜ ବୋଲି ଲୋକ ଥାଏ ନା, ସେ ହଉଛି ତୋ ସ୍ୱାମୀ, ଯିଏକି ତୋ ଇହ କାଳ ପରକାଳର ଦେବତା। ତୋତେ ଆଜି ଗୋଟେ ମନ୍ତ୍ର କହୁଛି ମନେ ରଖ, ଯେତେବେଳେ ତୋ ସ୍ୱାମୀ ରାଗିଥିବ ସେତେବେଳେ ତୁ ଟିକେ ଶାନ୍ତ ପଡିଯିବୁ, ଆଉ ଯେତେବେଳେ ତୋତେ ରାଗ ଲାଗିବ ନା, ତୁ ତା ପାଖକୁ ଟିକେ ଦୂରେଇ ଯିବୁ, ଦେଖିବୁ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଝଗଡା ହବନି। ବୁଝିଲୁ? ଆଉ ଚାଲ, ମୋ ଭଉଣୀକି ଆଜି ମୁଁ ଛାଡିକି ଆସିବି, ଦେଖିବା କିଏ ମୋ ଭଉଣୀ ହାତ ମାରିଦବ। ଚାଲ।